ହାଏ ସାଙ୍ଗମାନେ, ମୁଁ ହେଲି ସୁକୁଟା ନିଜେ। ଆଜି ଟିକେ ପାଣିପାଗ ବିଷୟରେ କଥାବାର୍ତ୍ତା ହବା। ପାଣିପାଗର ସିଚୁଏସନ ଅବିକା ଆମ ଓଡ଼ିଶାବାସୀ ମାନେ ଭଲ ଭାବେ ଜାଣିଥିବେ, ତାଙ୍କ ମାନଙ୍କୁ ଜଣେଇବାକୁ ପଡିବନି। ପାଣିପାଗର ସିଚୁଏସନ ହଉଛି ବାତ୍ୟା। ବାତ୍ୟା ଗୋଟେ ଆଜ୍ଞା ଦେଖନ୍ତୁ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଶଳା 13 ପର୍ବ ଜାଗାରେ ରହିକିନା 14 ପର୍ବ ହେଇଗଲାଣି। କଣ ପାଇଁ ନା ଶଳା ଆମର ତ ଓଡ଼ିଶାବାସୀ 12 ମାସରେ 12 ପର୍ବ ପାଳୁଛନ୍ତି, ଏବେ ଗୋଟେ ବାତ୍ୟା ଗୋଟେ ଆସିକି ଯୋଡି ହେଇଗଲାଣି ନୂଆ ପର୍ବ, ସେଇଟା ହଉଛି ଆମର 14 ପର୍ବ। ସେଇ ପର୍ବ ବିଷୟରେ ମୁଁ କିଛିଟା କହିବି। ଆଉ ବାତ୍ୟା ଆଜ୍ଞା ଆଜିକାଲିକା ପର୍ବ ନୁହଁ, 1999 ମସିହାରୁ ଏ ଆମ ସାଙ୍ଗରେ ଯୋଡି ହେଇଗଲାଣି। ଇଏ ଆମର 1999 ମସିହାରେ ଫାଷ୍ଟ ହେଇଥିଲା ମହାବାତ୍ୟା। ତାପରେ ତ କଣ ଏଇଠି ବାତ୍ୟା ଆଉଛି ଯେ ତାକୁ ନାଁ ଦେଇ ଦଉଛନ୍ତି ଫାଇଲିନି, ହୁଡୁ ହୁଡୁ, ସୁଡୁ ସୁଡୁ, ଫୁଡୁ ଫୁଡୁ, ଜୁଡୁ ବିଡୁ। ଆରେ ଇଏ ସବୁ କି ନା ଶଳା? ଏ ଯୋଉ ନାଁ ଗୁଡାକ ବି ଯିଏ ରଖୁଛି ତାକୁ ଶଳା ମାନିବାକୁ ପଡିବ। ତା ପାଖକୁ ଯାଇ ତା ପାଦ ଧୂଳି ଟିକେ ନାକୁ ଡିଆସିଲି ଖୋଳରେ ଆଣିବାକୁ ପଡିବ। ଶଳା ଏଠି ଆମ ଓଡିଶାରେ ପିଲାମାନଙ୍କ ନାଁ ବି ଟିକେ ସେମିତିଆ ସେମିତିଆ ଦବା। ଆଉ ହଉ, ନାଁ ତ ଯିଏ ଦବା ଲୋକ ଦେଇଦେଲା, ଆଉ ଆମକୁ ବି ସେ ନାଁ ଟିକେ ନାକୁ ଅଖାଡୁଆ ଲାଗୁଛି, କିନ୍ତୁ ଆମେ ଚଳେଇ ନଉଛୁ, ଆଉ କଣ କରିବା। ହଉ ଛାଡନ୍ତୁ, ଆମେ ଏବେ ବାତ୍ୟା ବିଷୟରେ ଟିକେ ବର୍ଣ୍ଣନା କରିବା। ବାତ୍ୟା ହଉଛି ଗୋଟେ ଏମିତି ପର୍ବ ଆମ ଓଡିଶାବାସୀ ପାଇଁ, ସିଏ ହଉଛି ଗୋଟେ ଗଲୁଆ ପର୍ବ। ସିଏ ଧରକର ବାଂଲାଦେଶ ଆଡକୁ ଟିକେ ଯିବାର ଥିବ, ସେ ଟିକେ ଆସିବ ଆମ ଓଡିଶା ଦିହରେ ଘଷି ହେଇଯିବ। ଯଦି ଶ୍ରୀଲଙ୍କା ଆଡେ ଯିବାର ଥିବ, ସେ ଆସିବ ଆମ ଦିହରେ ଟିକେ ଘଷି ହେଇଯିବ। ଆରେ ଶଳାଟା ଏତେ ଘଷି କଣ ହଉଛି ଆମ ଦିହରେ? କଣ ଘଷି ହେବାକୁ ବି ମଜା ଲାଗୁଛି? ଘଷି ତ ହବ ହବ, ଶଳା ଆମ ଓଡିଶାବାସୀଙ୍କର ଫେଣ ଟିକେ ମାରିଦେଇ ଯିବ। ଫେଣଟା କଣ ମାରିବ ଯେ ସେ ଶଳା ବର୍ଷା ତ ବାତ୍ୟା ତ ଏତେ ହବନି, କିନ୍ତୁ ଯେତିକି ପବନ ହବ ଗଛ ଫଛ ଟିକେ ଭାଙ୍ଗି ଭୁଙ୍ଗି ଦବ। ଆମର ଲାଇନ ପ୍ରୋବ୍ଲେମ ଆଉ ଯାତାୟାତ ପ୍ରୋବ୍ଲେମ, ଏଇ ଟାଇପର ବହୁତ ପ୍ରକାର ପ୍ରୋବ୍ଲେମ ହୁଏ। ଆଉ କଣ କରିବା, ସେ ଶଳାଟା ଟିକେ ଘଷି ହେଇ ହେଇ ଯେମିତି ହେଲେ ଯିବ ଆମ ଦେହରେ। ଆମ ଦେହରେ ନ ଘଷି ହେଇକି ଆହୁରି ଏତେ ଦେଶ ଅଛି, ଏତେ ରାଜ୍ୟ ଅଛି, ଶଳା ସିଆଡେ ଟିକେ ପଳେଇ ଯା ଘଷି ହେବା ପାଇଁ। ନା, ତାର ଟିକେ ଗଲୁ ଦୋଷ ଅଛି, ସିଏ ଆସିବ ଆମରି ଦେହରେ ହିଁ ଘଷି ହବ। ତାକୁ ଶଳା ଆମ ଓଡିଶା ଦେହରେ ଘଷି ହେବା ପାଇଁ ଏତେ ଗଲୁ ଯେ ସେ ଯେମିତି ହଉ ବର୍ଷକୁ ଆଜ୍ଞା ଗୋଟିଏ ଥର ସିଏ ଆସିବ। ସେ ଯୋଉ ମାସ ହଉ, ଜୁନ ହଉ, ଜୁଲାଇ ହଉ, ଯୋଉ ମାସ ହଉ, ସେ ଶଳା ଟିକେ ଆସିବ ଆମ ଦେହରେ ଘଷି ହେବାକୁ, ତାକୁ ଟିକେ ମଜା ଲାଗିବ। ତାପରେ ଆମ ଓଡିଶା ଲୋକଙ୍କର ବି ଗୋଟେ ଅଭ୍ୟାସଟା ହେଇଗଲାଣି ଯେ ବର୍ଷକୁ ଥରେ ବାତ୍ୟା ଆଉଛି, ବାତ୍ୟାକୁ ବି ଆଉ ଡରୁନାହାନ୍ତି। ସିଏ ଭାବୁଛନ୍ତି ଆମର ଏଠି ଆଉ ବାତ୍ୟା ଯଦି 300 ଡିଗ୍ରୀ 400 ଡିଗ୍ରୀ ହେଲେ ବି ଲୋକ ଆଉ ଡରୁନାହାନ୍ତି। କହୁଛନ୍ତି ଆମେ ଯାଇକି କପଡା ଶୁଖେଇବୁ, କି କହୁଛି ମୁଁ ଚଡି ଶୁଖେଇବି। ଆରେ ଶଳା ଏଗୁଡାକ କଣ? ବାତ୍ୟାଟି ତା ନାଁ ଗୋଟେ ବାତ୍ୟା, ତାକୁ ଟିକେ ଡରିବ କି ନାଇଁ? ଡର ଭୟ ଆମ ଓଡିଶାବାସୀଙ୍କର ଆଉ କିଛି ନାହିଁ। ସିଏ ଭାବୁଛନ୍ତି ବାତ୍ୟା ହଉଛି ଗୋଟେ ଗଲୁ ଜିନିଷ। ଶଳା ଗଲୁ ମାରି ହେଉଛନ୍ତି ଶଳା ବାତ୍ୟାରେ ଯାଇକି ଲୋକମାନେ ଗଲୁ ତ ମାରି ହେବେ ମାରି ହେବେ, ତା ଦିହରେ ଶଳା କେଇଟା ଟୋକା ବି ଅଛନ୍ତି। ସିଏ କଣ କରିବେ ନା ବର୍ଷା ଏ ବାତ୍ୟା ହବାର ଅଛି, ନାଇଁ ନାଇଁ ଆଜିଠୁ ଟିକେ ଷ୍ଟକ୍ ରଖିଦବା, ଆଜି ଷ୍ଟକ୍ ରଖିଦବା, କାଲି ବାତ୍ୟାରେ ବସିକି ପିଇବା ଆଉ ବାତ୍ୟାର ମଜା ନବା। ଆବେ ବାତ୍ୟାର କଣ ମଜା ନବ? ଶଳା ବାତ୍ୟା ତ ଗୋଟେ ସବୁ ବର୍ଷ ଆଉଛି, ତମେ ଗୋଟେ ବାତ୍ୟାରେ ବି ମଜା ନବ? ବାତ୍ୟା ପାଇକି ବା ଲୋକ କେତେ ହଇରାଣ। ଆଗରୁ ଯିଏ ଶଳା 1999 ମସିହା ବାତ୍ୟା ଦେଖିଛନ୍ତି, ତାଙ୍କ ଗାଣ୍ଡି ଛାନିଆ ହେଇଯାଉଛି ବାତ୍ୟା କଥା ଶୁଣିଲାକୁ। ଇଏ ଶଳା ନୂଆ ଟୋକା ଯୋଉ କେତେଟା ବାହାରିଛନ୍ତି ଲକଡାଉନ କିଡ୍ସ, ସେମାନଙ୍କୁ ଶଳା ବାତ୍ୟା ଗୋଟେ ପର୍ବ ଭଳିଆ ଲାଗୁଛି। ବାତ୍ୟା ଯଦି କାଲି ଅଛି, ଆଜିଠୁ ଆଣିକି ମାଲ ରଖିଦେଲେ, କାଲି ପିଇଲେ। ଶଳା ବାତ୍ୟାରେ ବି କୋଉଠି କଣ ଯାଇ ବାହାରେ ବସି ବସିକି ମାଲ ପିଇବା ପାଇଁ କି ପୁରା ରେଡି। ଖାଲି ସେତିକି ବି ନୁହଁ, ଆଉ କେତେଟା ଶଳା ଟୋକା ଅଛନ୍ତି, ସିଏ କଣ କରିବେ ନା ମାଲ ନେଇଯାଇଥିବେ, ଚାଖଣା ନେଇ। ଶଳା ଚାଖଣା ନେଇ କଣ କରିବା? ସେ ଆମ ବାତ୍ୟା ବି ଗୋଟେ ଏମିତି ଗଲୁଆ, ସିଏ ଶଳା କଣ କରିବ ନା ଠିକ ଶଳା ଆମର ଯେତେବେଳେ ଏପଟରେ ଆମ୍ବ ସିଜିନ ହେଇଥିବ, ସେଇ ଟାଇମରେ ହିଁ ଆସିବ। ଇଏ ଶଳା ଯୋଉ ଟୋକା ମାନେ ମାଲ ପିଇବେ ବୋଲି ଚାଖଣା ନାହିଁ, କଣ କରିବେ? ଭଡା କିନି ଯିଏ ଭାରି ଆମ୍ବ ଗଛ ମୂଳକୁ। ଆବେ ଶଳାଟା ବାତ୍ୟା ହଉଛି, ଆମ୍ବ ଗଛ ମୂଳକୁ କାଇଁ ଯାଉଛ? ଶଳା ଗଛ ଭାଙ୍ଗିଯିବ, ପଡିଯିବ ଉପରେ, କଣ କରିବ କଣ ନାହିଁ? ଏମାନଙ୍କର ଆଉ ଡର ଭୟ ନାହିଁ। ସେ ଟାଇମରେ ଶଳା କେମିତି ଆମ୍ବ ଝଡିବ ଆଣିକି ତାକୁ ଚାଖଣ କରିବେ। ଆବେ ଶଳା ତମକୁ ବାତ୍ୟା ବେଳେ ବି ମାଲ ପିଇକି ଚାଖଣ କରିବାକୁ ଗଛ ମୂଳକୁ ଯିବା ଦରକାର? ଏମାନେ ବାତ୍ୟାକୁ ହାଲକାରେ ଆଉ ମଜାକରେ ନଉଛନ୍ତି। ବାତ୍ୟା ହେଇଥିଲା 1999 ମସିହା ବାତ୍ୟା, ସେ ବାତ୍ୟା ଯୋଉମାନେ ଦେଖିଛନ୍ତି, ବାତ୍ୟା ନାଁ ଶୁଣିଲେ ମାନେ ଏବେ ଥରବର ହେଇଯାଉଛନ୍ତି। କାରଣ ସେ ଟାଇମରେ ଲୋକମାନେ ଯୋଉ ହଇରାଣ ହେଇଛନ୍ତି, ନା ଖାଇବାକୁ ଥାଏ, ନା ପିଇବା ପାଇଁ ପାଣି ଥାଏ, ନା ଘର ଦ୍ୱାର ଥାଏ, କିଛି ନଥାଏ ସେ ଟାଇମର ବାତ୍ୟା। ଆଉ ଏମାନଙ୍କୁ ଏବେ ମଜାକ ଲାଗୁଛି। ପ୍ରକୃତିକି କେବେ ମଜାକ କରିବା କଥା ନୁହେଁ। ପାଣିପାଗ ଆମକୁ ବାରମ୍ବାର ସୂଚଉଛି ଯେ ଆପଣମାନେ ସାବଧାନ ରୁହନ୍ତୁ, ବାତ୍ୟା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ଦୟାକରି ଏଇ କଥାକୁ ଟିକେ ଫଲୋ କରନ୍ତୁ ଆଉ ବାତ୍ୟାକୁ ଏତେ ମଜାକରେ ନିଅନ୍ତୁ ନାହିଁ ଆଉ ଘରେ ରୁହନ୍ତୁ ବାତ୍ୟା ସମୟରେ। ଆଉ ଆଜି ଟିକେ ଆପଣମାନେ ଭାବିଥିବେ ଯେ ଶୁକୁଟା କଣ ଆଜି ଏତେ ଇମୋସନାଲ କଥା କହିଦେଲା। ନାଇଁ ଆଜ୍ଞା, ଏଇଟା ଇମୋସନାଲ କଥା ନୁହେଁ, ଏଇଟା ହଉଛି ସତ କଥା। ଆଉ ଏଇଟା ଆପଣମାନେ ଟିକେ ଦୟାକରି ପାଳନ୍ତୁ, ନହେଲେ ବହୁତ ହଇରାଣ ହେବେ। ଆଉ ସେମିତି ତ ସବୁ ବର୍ଷ ବାତ୍ୟା ଆସୁଛି ଆଉ ଆସୁ ବି ଥିବ। ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ହଉ, ଆଜି ପାଇଁ ବହୁତ ହେଇଗଲା, ଏବେ ମୁଁ ଚାଲିଲି। ନେକ୍ସଟ ଏପିସୋଡ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।